ଯାଇଥିଲି ମୋ ଦେହ ଖରାପ ହେଇଥିଲା। ବହୁତ ଟାଣ ହେଇଛି ଏরকম খাଆନ୍ତି କି? তো গুপচুপ রকম খাଆନ୍ତି না କିଲୋ? ମୁଁ ତ କରିକି ଦେଉଛି, ତୁମେ ଖାଇବା କଥା ଖାଇବ, ମୁଁ କାହିଁକି ବ୍ୟସ୍ତ ହେଉଛ? ମୁଁ କରିକି ଦେଉଛି, ଖାଇବ ତୁମେ ହେଲା। ମୁଁ କରିକି ସବୁ ଦେଉଛି, ବ୍ୟସ୍ତ ହୁଅନି। ପାର୍ସଲ ପଡ଼ିଗଲା, ତଳେ ପଡ଼ିଯାଉଛି, ସେଥିପାଇଁ ଜୋରିସି ତୁମେ ଢାଳିଦେଲି ହେଲା। ଆଉ ତାପରେ କ'ଣ ଅଛି ଦେଖିବା। ତାପରେ ଏଥିରେ ଅଛି ଭେଜିଟେବୁଲ୍ କରି। ଫିଟୁନି ଏତିକି କେତେ ଟଙ୍କାର? ଏତିକି 30 ଟଙ୍କାର। ଫ୍ୟାମିଲି ଖାଇବା। ତମେ ଖାଇଛ? ଚାମଚରେ ଦିଅ, ପଡ଼ିବ ହାତରେ। ସବୁ ଖାଇଦିଅ। ଭଲ ଲାଗୁଛି। ଭଲ ଲାଗୁଛି, ଖାଇଦିଅ। ଖାଅ ତମେ ଆଗ, ତାପରେ ମୁଁ ଖାଇବି। ଏଥିରେ କ'ଣ ମିଶିଛି? ଗ୍ରୀନ୍ ମଟର ମିଶିଛି, ଗୁପଚୁପ, ଗାଜର, କାକୁଡ଼ି, ମୁଢ଼ି। ଆଉ ତାପରେ କ'ଣ ତା ସହିତ କରି ମସଲା ମିଶିଛି। ବଢ଼ିଆ ଟେଷ୍ଟ ଲାଗୁଛି, ଖାଇଦିଅ। ମୁଁ ଖାଇବି ନା ତମେ ଖାଇବ? ଜଷ୍ଟ ମୁଁ ଖାଇସାରିଲି, ସେମାନେ ଖାଇଲେନି କାରଣ ସେମାନେ ଅଲରେଡ଼ି ଖାଇକି ଆସିଥିଲେ।